ଗୋଟେ କାମ କରିବା ଓଡ଼ିଶା ବାହାରକୁ ପଳେଇବା। କୋଉଠି? କେରଳ ଯିବା। କେରଳରେ କଣ କରିବା? ଆଉ ସେଠି ରବର କାମ କରିବା, ଦି ପଇସା ଇନକମ୍ କରିବା। କଣ ଅସୁବିଧା ହେଇଯିବ ଆମର? କେରଳ ଫେରଳ ଯାଇ ହବନି। ଜାଣିଛୁ ନା କେରଳରେ ନଡିଆ ତେଲରେ ରୋଷେଇ କରନ୍ତି। ଏଇଟା ଯୋଉ ତେଲ ଲଗଉନ ଆମେ ବାଳରେ ତାକୁ ଖାଇବୁ ଆମେ ଝୋଳରେ। ଆମେ ତାମିଲନାଡୁ ପଳେଇବା। ତାମିଲନାଡୁ ପଳେଇଲେ ସେଠି ମୋ ସାଙ୍ଗସାଥି ମାନେ ଅଛନ୍ତି। ତାମିଲନାଡୁ ତାଙ୍କ ସାଙ୍ଗେ ମିଶିକିରି ଭଲ କାମ ଭଲ ଦି ପଇସା କମେଇବା। ତାମିଲନାଡୁ ବିଷୟରେ ଜାଣିଛୁ କିଛି ନଲେଜ ଅଛି? ଆରେ ସେ ଭାଷା ସ୍ୱୟଂ ଭଗବାନ ଜାଣିନାହାନ୍ତି। ଆପୁଡେ ପଡେ ଦାନ୍ତକୁ ଛଡେ କଣ ସେ ଭାଷା ବୁଝିବୁ କହିଲୁ? ମୁଁ କହୁଛି ଆମେ ଯିବା ହାଇଦ୍ରାବାଦ। ସେଠି ମୋର ସାଙ୍ଗସାଥି ଅଛନ୍ତି। ହୋଟେଲ ଲାଇନ କାମ, ଏସି ତଳ ରହିବା, ଟକ୍ ଟକ୍ ଗୋରା ଆଉ ପଇସାକୁ ପଇସା। ହାଇଦ୍ରାବାଦ କଥା ଜାଣିଛୁ? ସେଠି ଖାଲି ଖଟା ପାଣି ରାଗ ପାଣି ଖାଇକି ଗାଁରେ ଗୋଟେ ଅର୍ଷ ବାହାରି ପଡେ, ସେଇଆକୁ ଆସି ଭୋଗିବୁ। ନାଇଁ ଭାଇ ଆମେ ଗୋଟେ କାମ କରିବା, ଆମେ ସୁରଟ ପଳେଇବା। ସେଠି ଆମର ଓଡିଆ ଭାଇ ମାନେ ଅଛନ୍ତି। ସେଠି ଯିବା ଆରାମସେ ଭଲ ଦି ପଇସା କମେଇବା। ସୁରାଟ ଗଲେ କିଛି ନାହିଁ ଯେ ସେଠି ଓଡିଆ ଭାଇ ମାନେ ଅଛନ୍ତି। ଜିନିଷଟା ହଉଛି ଆମେ ଯେତେବେଳେ ଯାଇ ପହଞ୍ଚିବା ଭଲ କାମ କରିବା। ଆମ କାମ ଦେଖିକି ତା ମାଲିକ ଆମକୁ କଣ କରିବ? ବଡ ପୋଜିସନ ଦେଇଦବ। ଯୋଉ ବଡ ପଦବୀରେ ଆମ ଓଡିଆ ଭାଇ ମାନେ ଅଛନ୍ତି ତାଙ୍କ ପେଟରେ ନାତ ହେଇଯିବ ନା ନାଇଁ? ତ ଓଡିଆ ଭାଇ ମାନଙ୍କ ପାଇଁ ଆମେ ଜୀବନ ଦେଇଦବା, ପେଟରେ ଲାତ ମାରିବା। ସୁରଟ କ୍ୟାନ୍ସଲ, ଅଲଗା କୋଉଟା ଭାବ।